ଜୟ ଜଗନ୍ନାଥ। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ବି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆମେ ଆସିଛୁ ପୁରା ଢେଙ୍କାନାଳ ଦେଇ, ପୁରା ବଣ ରାସ୍ତାରେ। ଦେଖୁଥିବେ ଆପଣ କେତେ ଗଛ, ବଣ ପୁରା। ରାତିରେ ସେ ରେଡ଼ିୟମ୍ ଦ୍ୱାରା ଜଣାପଡ଼ୁଛି ରୋଡ଼। ରାତି ହେଇନଥିଲା, ତଥାପି ସନ୍ଧ୍ୟା ଥିଲା, କିନ୍ତୁ ସେ ଟାଇମ୍ଟା ଭଲ ଲାଗୁଥିଲା। କିନ୍ତୁ ଡର ଲାଗୁଥିଲା କି ହାତୀଙ୍କର ଏଇ ଟାଇମ୍ଟା ସେମାନେ କ'ଣ କରନ୍ତି ନା, ବୁଲିବା ଟାଇମ୍, ଆଉ ଜଣା ବି ପଡ଼ନ୍ତିନି ହାତୀ ଅଛି କି ନାହିଁ। ତ ସେଥିପାଇଁ ଟିକେ ଆଲର୍ଟ ରହି ଭଲସେ ଦେଖିବାକୁ ପଡ଼ୁଥିଲା। ସେଠି ଗୋଟେ ଦୋକାନରେ ବି ସମସ୍ତେ କହିଲେ କି ଏଇଟା ହେଉଛି ହାତୀ ବାହାରିବା ଟାଇମ୍। ତ ମୁଁ କେବେ ଏମିତି ରିଏଲ୍ ହାତୀ ଦେଖିନଥିଲି, ତ ସେଥିପାଇଁ କି ମୋତେ ଟିକେ ଡର ଡର ଫିଲ୍ ହେଉଥିଲା। ଆଉ ମୁଁ ଭାବୁଥିଲି ପୁରା ମାନେ ମୋତେ ତ ଏମିତିରେ ଚଷମା ନ ପିନ୍ଧିଲେ ଦେଖାଯାଏନି। ଏଇ ଯେଉଁ ତମେ ଯେଉଁ ରାତିରେ ଆସିଲ ହେଲା, ତମକୁ ଡର ଲାଗିଲା? ରାତି ନୁହଁ, ଏଟା ସନ୍ଧ୍ୟା। ହଁ ଯେ। ସନ୍ଧ୍ୟା ଆଉ ରାତି ସନ୍ଧ୍ୟା ଭିତରେ ଯେ। ଫରକ ଦେଖ। ହଁ ଯେ, ମୁଁ ଜାଣିଛି, କିନ୍ତୁ ତମକୁ ଡର ଲାଗିଲା କି କୁହ? ମତେ କାଇଁ ଡର ଲାଗିବ? ରାତି 12ଟାରେ ଏପଟେ ଯାଇଛି। ଓହୋ, ଏମିତି କଥା। ଏଠି କିନ୍ତୁ ବହୁତ ଗାଡି, ଲୋକ ବହୁତ ସ୍ପିଡ ଚଲାଉଛନ୍ତି ପୁରା କିନ୍ତୁ ନା? ଏଠି ସ୍ପିଡ ଚଲେଇବାର ଗୋଟେ କାରଣ ହଉଛି କ୍ୟାମେରା ନାହିଁ, ଆରଟିଓ ନାହିଁ, ଟ୍ରାଫିକ ନାହିଁ। ନହେଲେ ଆଉ ବାଟ ସାରା କେତେ ମାଙ୍କଡ ଦେଖିଲ, କେମିତି ଲାଗିଲା ତମକୁ? ତୋରି ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଇଚ୍ଛା ଲାଗିଲା। ହଉଥିଲା ତାଙ୍କୁ ଟେକି ଦିଟା ନେଇ ସବୁ ଚାହୁଁଥାନି ଯେମିତି। ତୋରି ଭାଇ ବନ୍ଧୁ କୁଟୁମ୍ବ ଭଳିଆ ଦେଖାହେଲେ। ହଁ, ମୋର କାଇଁ ଭାଇ ବନ୍ଧୁ କୁଟୁମ୍ବ ହେବେ ମ? କାଇଁ, ମୁଁ କଣ ମାଙ୍କଡ ଭଳିଆ ଦେଖାଯାଉଛି ନା କଣ? ପାତି ମାଙ୍କଡ ଭଳିଆ? ମୋର କଣ ସେମିତିଆ ମୁହଁ ନାଲି? ହଁ, ଆଉ କଣ ନା ତମେ ମତେ କଣ ଏଇ ମୋ ବାହାଘର ହଉଛି, ମୋ ବାହାଘର ହଉଛି, ଦେଖିଲୁ? ହଁ, ଏଇଠି ଗୋଟେ ଗଣେଶ ବାହାଘର ହଉଛି। ଯାତ୍ରା ହଉଛି। ତମ ବାହାଘର କୋଉଠି ହଉଛି ଯେ? ମୋ ବାହାଘର ହଉଛି। ଗଣେଶଙ୍କର ଭସାଣି ହଉଛି ତମ ମୋ ବାହାଘର? ବାହାଘର ହଉଛି ବା। ଆଉ ଥରେ ବାହା ହବ କି? ହୁଁ। ଓହୋ। ମୁଁ କୋଉଠି ଝିଅ 10ଟା ପିଆ ଠିକ କଲଣି ନା? 10ଟା, 10ଟା ବାହା ହେବି। ନା ନା, ଆଉ କୋଉଠି ଝିଅ ପିଆ ଠିକ କଲଣି ନା ମାନେ ସେମିତି ଆରେଞ୍ଜ ମ୍ୟାରେଜ ହବ? ହଉ, କିଛି ନାହିଁ, ବାହା ହୁଅ, ଗୋଟେ ଭୋଜି ଖାଇବା। ଆଉ ଆଜିର ବୁଲା ପୁରା ସରିଗଲା। ଏବେ ଚାଲିଲି ଘରକୁ। ଯାଉ ଜଙ୍ଗଲ ପୁରା କ୍ରସ୍ କରିଗଲେ। ମୁଁ ପୁରା ଚିନ୍ତାରେ ଥିଲି ଆକ୍ଚୁଆଲି। ତୁ କାହିଁକି ନା ବୁଲିବାକୁ ଆସିଥିଲୁ ମୁଁ ନା ମୋ କେବେ କାମ କରିବାକୁ ଆସିଥିଲୁ? ତମ କାମ ହଉଛି ମୋର ବୁଲା, କିନ୍ତୁ ମୁଁ କେବେ ଏମିତି ପୁରା ଜଙ୍ଗଲ ଭିତରେ ଏମିତି ପୁରା କେବେ ଆସିନଥିଲି। ସେଥିପାଇଁ ମତେ ଟିକେ ଡର ଡର ଫିଲ୍ ହଉଥିଲା। ପୁରା 20 ଆଉ କିଲୋମିଟର। ପୁରା 20 କିଲୋମିଟର ଜଙ୍ଗଲ ଥିଲା, କାହିଁକି ନା ନେଟୱାର୍କ ବି ଆସୁନଥିଲା ସେଠି। ତ ସେଥିପାଇଁ ମତେ ପୁରା ଡର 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 ଫିଲ୍ ହଉଥିଲା। ଯାହା ହଉ, ଜଙ୍ଗଲ ରାସ୍ତା ବି କଟିଗଲା। ତ ଏବେ happy, now I am happy. ତ ଏବେ ଆମେ ଘର ପାଖକୁ ଯାଉଛୁ। ତଥାପି ଆମେ ଏବେ ଢେଙ୍କାନାଳ କ୍ରସ୍ କରିନୁ, କିନ୍ତୁ ଜଙ୍ଗଲ କ୍ରସ୍ କରି ଯାଇଛୁ। Welcome to my back to my finally ଆସିକି ଆମ କଟକରେ ପହଞ୍ଚିଗଲୁ। ଆଉ କଟକରେ ପହଞ୍ଚିଗଲାରୁ ବହୁତ ଭଲ ଲାଗିଲା। ଆଉ ମୋ ଭ୍ଲଗ୍ ଦେଖି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।